आज हमारे साथ ଆପଣ ମାନେ ଭଲ ଥିବ ବୋଲି ମୁଁ ଭାବୁଛି ଆଉ ମୁଁ ବି ଏଠି ଭଲରେ ଅଛି। ଆଉ ବ୍ଲଗ୍ ଆମର ଆସୁନି ବୋଲି କହିଲେ ଆମ କମ୍ପାନୀ ଟାଇମ୍ ହେଇଯାଉଛି ସେଥିପାଇଁ ବୋଲି ମୁଁ ଆଜି ବନାଇଛି ଆଜି କହିବି ବ୍ୟସ୍ତ ଅଛି ଲାଇଭ୍ ବ୍ଲଗ୍ ବନେଇବା ପାଇଁ ଚାହିଁଲେ ବ୍ଲଗ୍ ବନଉଛି। ଆମର 400 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ପ୍ଲିଜ୍ ଆପଣମାନେ ଟିକେ ଟିକେ ସପୋର୍ଟ କରନ୍ତୁ, 1000 ସବସ୍କ୍ରାଇବର୍ କରିଦିଅନ୍ତୁ ତାପରେ ଦେଖିବା। ମୁଁ ଦିନ 24 ଘଣ୍ଟା ଖାଉଥାଏ ଅଧିକ ଖାଇବା ପାଇଁ ଦେବ ନା ଦୌଡ଼ି ରହିଯିବି ମୁଇଁ ଟିକେ ଖାଇବା ଆସ କମେଣ୍ଟରେ ଜଣାଇବ କେମିତି ଖାଉଛି ମୁଁ ଘୁଷିର ଭଳିଆ ଖାଉଛି। ଆମ ଏବେ ବି ବାହାରକୁ ପଳେଇଗଲା ତା ସାଙ୍ଗମାନେ ଆସିଛନ୍ତି ବୋଲିକି। ଆଉ କମ୍ପାନୀରେ ଭିଡ଼ିଓ ଆମେ ବନଉନୁ, ଆମେ କେଉଁ କମ୍ପାନୀ କାମ କରୁଛୁ କ'ଣ କିଛି ଲାଗି ଦେଖୁନି ନା ଆପଣମାନେ ଖରାପ ଭାବିବେ ନାହିଁ। କାହିଁକି ମାନେ କମ୍ପାନୀରେ ଭିଡ଼ିଓ ଆଲାଉ ନାହିଁ ସେଥିପାଇଁ ବୋଲି କମ୍ପାନୀରେ ଭିଡ଼ିଓ ବନଉନୁ ଆମେ। ବାହାରେ ଭିଡ଼ିଓ ବନେଇଥାନ୍ତି ଯେ ସେଟା ବାହାରେ ଜଲ୍ଦି ଯିବା ପାଇଁ ପଡ଼େ, ଜଲ୍ଦି ଆସିବା ପାଇଁ ପଡ଼େ, ଆସିଲା ବେଳକୁ ଚଳିବ 6:30 ହେଇଯାଉଛି। ସେଥିପାଇଁ ରୁମ୍କୁ ଆସିଲେ ରୁମ୍ରେ ଟିକେ ବ୍ଲଗ୍ ବନେଇଲେ ଟିକେ ଭଲ ଲାଗିବ, ଟିକେ ଅଭ୍ୟାସ ହେଲା ପର୍ଯ୍ୟନ୍ତ ରୁମ୍ରେ ବନେଇବୁ। ଆଉ ଯେତେବେଳେ ସବସ୍କ୍ରାଇବର୍ ବଢ଼ିବ ନା ଆଉ ସବୁକିଛି ଆଗକୁ ଯିବ, ୟୁଟ୍ୟୁବ୍ ଏକ୍ସପିରିଏନ୍ସ ଆସିବ ମାନଙ୍କରେ ଆଉ ଆରାମସେ ଆପଣମାନଙ୍କୁ ବାହାର ଭିଡ଼ିଓ ବନେଇଦେବି। ମୋ ଭିଡ଼ିଓରେ ଏଡ଼ିଟିଂ କରେ ନାହିଁ, ମୁଁ ଏଡ଼ିଟିଂ କରେ ବୋଲି କହି କିଛି ବି କାଟେ ନାହିଁ, ମୁଁ ଯାହା ବି କହେ ଡାଇରେକ୍ଟ କହିବେ ବ୍ଲଗ୍ରେ। ଆମେ କ'ଣ ଡାଇରେକ୍ଟ ଅଭ୍ୟାସ କରୁଛି, ଡାଇରେକ୍ଟ କହିଦେବି ମୁଁ ଏଡ଼ିଟିଂ ଏଇଟା କାଟିବି ସେଇଟା କାଟିବି କିଛି ନାହିଁ, ଯାହା ବି ଦେଖେଇବି ପୁରା କ୍ଲିୟର ଦେଖେଇବି ଭଲରେ। ଆପଣମାନଙ୍କୁ କେମିତି ଇଚ୍ଛା ଲାଗିବ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆମକୁ ଏଇଟା ଭଲ ଲାଗୁଛି ସେଇଟା ଭଲ ଲାଗୁଛି ଆପଣମାନେ ଜଣାଇପାରିବେ। ଗାଳି ବି କରନ୍ତୁ, ମନା ନାହିଁ, କିଛି ଗାଳି କରିବ ବୋଲି କହି ଶିଖିବା ପାଇଁ ପାଇବ ଆମେ। ତମମାନଙ୍କୁ ଛାଡ଼ିକି ଖାଇଦଉଛି, କମେଣ୍ଟ କର, କମେଣ୍ଟ ବକ୍ସରେ ମୁଁ ଛାଡ଼ି ଦେଇକି ଖାଇଦେବ ଟିକେ। ଆଉ ମୁଁ କାହା ଭିଡ଼ିଓକୁ ମୁଁ ନଜର ରଖି ମୁଁ ଭିଡ଼ିଓ ବନୁନି, ମୋ ନିଜ ଇଚ୍ଛାରେ ମୁଁ ଭିଡ଼ିଓ ବନଉଛି। ଭିଡ଼ିଓ ଭାଇରାଲ୍ ହେବ ବୋଲି ନାହିଁ, ଇଚ୍ଛା ହେଉଛି ବଢ଼ିବା ପାଇଁ କିଛି ଶିଖିବା ପାଇଁ। ଆଉ ନିଜେ ନିଜେ ଭିଡ଼ିଓ ଆରାମସେ ଧୀରେ ଧୀରେ ଭାଇରାଲ୍ ହେବ, ସେଇଟା କିଛି ଇଏ ନାହିଁ। ଆପଣମାନେ ଆମ ବେଙ୍ଗଲୋର ରହୁଛୁ ନା, ମୋ ନିଜ ଲାଇଫଷ୍ଟାଇଲ୍ ଦେଖିବା ପାଇଁ ମୋତେ ଇଚ୍ଛା, ସେଥିପାଇଁ ମୋ ଭିଡ଼ିଓ ମୁଁ ବ୍ଲଗ୍ ବନଉଛି। ଆଉ ଆପଣମାନେ ଟିକେ ସପୋର୍ଟ ଦରକାର, ଆପଣମାନଙ୍କ ବିନା ସପୋର୍ଟ ଏତେ କିଛି ହେବ ନାହିଁ, ସେଥିପାଇଁ ବୋଲି ଟିକେ ଟିକେ ହେଲ୍ପ କରିବେ ଆପଣମାନେ। ମୁଁ ସବୁବେଳେ ଖାଏ ମୁଁ ଯେତେବେଳେ ଖାଉଥିବି। କମ୍ପାନୀ ଥିଲେ କାମ କରେ, କାମ ସରିଗଲା ମିନ୍ସ ଖାଇବା ଷ୍ଟାର୍ଟ।
भात खाଇବା कम बाहर जिनस खाଇବା अधिक एति मो ब्लॉग वीडियो आपण मान देखंतु सब्सक्राइबर बढ़ंतु टाइम भी कंप्लीट हो सेटा किछि नै सब्सक्राइबर बढ़िया जो पैसा आसो आपण मान शेयर करी कौन कौन कुआड़े कुआड़े बुली कुआड़े कुआड़े ना सब किसी देखिए आप कुआड़े बुलिया बाहर गले भी सेटा भी ब्लॉग बनैबी मु प्लीज ये धीरे धीरे आगु जी समय लगे मत एकला वीडियो बनवाई बेस इच्छा कहीं मैंने किए भी थे मत लाज लगे मो बेबी थे भी मत लाज लगे कहीं मैंने से किसी कहबनी मुझे पाखे बस कही बोली कही हसुव से भी देखा पाइबा आम केत बनैल ठंडा ना ठीक अच्छे चल लगे रोसे ठीक अच्छे साइल मो खाଇବା भी सरला मो ब्लॉग भी सरला प्लीज आपण मैंने सब्सक्राइब कर दिंटु तापर बेल आइकन टी दबे दिंतु ठीक अच्छे रखुची बाय बाय।